ଯାଜପୁର, ଅନୁଗୁଳ ପରେ କେନ୍ଦ୍ରାପଡ଼ାରେ ଧର୍ମେନ୍ଦ୍ରଙ୍କୁ ବିରୋଧ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିକଟରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗସ୍ତରେ ଆସିବା ସମୟରେ ବିଜେପି କର୍ମୀଙ୍କ ମଧ୍ୟରେ ଠେଲାପେଲା, ମୁଥ ମରାମରି ଘଟଣା ଦଳୀୟ କନ୍ଦଳକୁ ପଦାରେ ପକାଇଛି। ସ୍ୱାଗତ କରିବା ପରିବର୍ତ୍ତେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରାଯାଇଥିଲା। ଏହି ସମୟରେ ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳର ଦୃଶ୍ୟ ସାମ୍ନାକୁ ଆସିଛି। ଏହି ଘଟଣା ଦଳୀୟ ନେତୃବୃନ୍ଦଙ୍କୁ ଅକଳରେ ପକାଇଛି। ସେପଟେ କେନ୍ଦ୍ରମନ୍ତ୍ରୀଙ୍କୁ ସବୁଠି ବିରୋଧ କରାଯାଉଥିବା ବେଳେ ନିଜ ଦଳର ନେତା ଓ କର୍ମୀମାନେ ତାଙ୍କୁ ବିଶ୍ୱାସରେ ଆଉ ନେଉନାହାନ୍ତି।